Hello friends, welcome back to my channel. Good evening guys. ବର୍ତ୍ତମାନ ତ ସନ୍ଧ୍ୟା 7:30 ହେଇଛି, ତେଣୁ ମୁଁ ଆପଣଙ୍କୁ ଗୁଡ଼୍ ଇଭିନିଂ ୱିଶ୍ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? I Hope ବହୁତ ଭଲ, ବହୁତ ଖୁସିରେ ଥିବେ। ଆପଣ କ'ଣ, ଦୁନିଆରେ ଯେତେ ଜଣ, ଯେତେ ବ୍ୟକ୍ତି, ମାନେ ଯେତେ ଜୀବଜନ୍ତୁ, ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ଆଉ କେବେ ବି କାହାକୁ କୌଣସି ଦୁଃଖ କଷ୍ଟ ଦେଖିବାକୁ ନ ପଡ଼େ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର, ଆଉ ମୁଁ ଆପଣ ଶୁକ୍ରବାର ମାର୍କେଟିଂ ନେଇକି ଯାଉଛି। ଆମର ଶୁକ୍ରବାର ମାର୍କେଟିଂ ମାନେ ଆପଣ ଭାବୁଥିବେ ଶୁକ୍ରବାର ମାର୍କେଟିଂ ପୁଣି କ'ଣ ନା, ମୁଁ ଯେଉଁଠି ରହୁଛି ଦିଲ୍ଲୀରେ, ଏଠି ପାଖରେ ଶୁକ୍ରବାର ଶୁକ୍ରବାର ମାର୍କେଟ ଲାଗୁଛି। ଏଠି ଶୁକ୍ରବାର ମାର୍କେଟରେ ଏଭ୍ରିଥିଙ୍ଗ, ମାନେ ଆମକୁ ଯେଉଁ ଯେଉଁ ଜିନିଷ ଦରକାର ସବୁ ଏଠି, ପନିପରିବାଠୁ ନେଇକି ଯେ ଡ୍ରେସ୍, ଚପଲ, ମାନେ ସବୁତକ ଏଠି ମିଳୁଛି। ସିଜିନ୍ ହିସାବରେ, ଯେମିତି ବର୍ତ୍ତମାନ ଜନ୍ମାଷ୍ଟମୀ ଆଜି ଅଛି, ତ ଜନ୍ମାଷ୍ଟମୀ ପାଇଁ ବି ଜିନିଷ ମିଳେ। ଆଜି ତ ଜନ୍ମାଷ୍ଟମୀ ଅଛି, ଆଜି ମିଳୁଥିବେ ନ ମିଳୁଥିବ କହିପାରିବିନି। ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଶୁକ୍ରବାର ମାର୍କେଟ ଦିଲ୍ଲୀର ଦେଖେଇବି। ସ୍କିପ୍ ନ କରିକି ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ମାର୍କେଟ ଯିବା ପାଇଁ ମୁଁ ବାହାରିଲି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ମାର୍କେଟ, ଦିଲ୍ଲୀ ଶୁକ୍ରବାର ମାର୍କେଟ। ଆଉ ଇଏ ଗେଟ୍ ଖୋଲା ହେଲା। ଆପଣମାନେ ବି ଦୁଆରରେ ଏମିତି ଜାତୀୟ ପତାକା ଲଗେଇଛନ୍ତି ତ ଫ୍ରେଣ୍ଡସ୍? ସମସ୍ତେ ଲଗେଇଥିଲେ ଟି? ଆମର ଦେଖ ଲାଗିଛି। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଗାଇଡ୍ସ, ଇଏ ଆସିଗଲେ ଆମେ ଶୁକ୍ରବାର ମାର୍କେଟ। ଆପଣମାନେ ଦେଖିପାରୁଥିବେ, ଆରମ୍ଭରୁ ଡ୍ରେସ୍, ନାଇଟି ଏସବୁ ଟଙ୍ଗା ହେଇଛି। ଖେଳନା ଏପଟେ ସାଇଡ଼୍ରେ ଅଛି। ମାର୍କେଟରେ ସବୁ କିଛି ମିଳିଥାଏ। ସବୁ ଘରର ଯେତେକ ଜିନିଷ ଏଠାରେ ସବୁ ମିଳିପାରେ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ପିଲାଙ୍କର ମଧ୍ୟ ଡ୍ରେସ୍ ମିଳୁଛି। ଏପଟେ ଚପଲ ମଧ୍ୟ ଦୋକାନ ଲାଗିଛି, ଚପଲ ଚପଲ ଦୋକାନ। ଇଏ ଠାକୁରଙ୍କର ପ୍ଲାଷ୍ଟିକ୍ ଜିନିଷ, ସବୁ ଜିନିଷ ଏଥିରେ ଆପଣମାନେ ଦେଖିବେ। ଦେଖନ୍ତୁ, ଡ୍ରେସ୍, ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ, ପ୍ଲାଷ୍ଟିକ୍ ଜିନିଷ, ସବୁ ଘରର ସାମାନ, କାନର ହାର, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ଭଲ ଭଲ ସବୁ ମିଳୁଛି। ଏଇଠି ଆମେ ସାର୍ଟ ଦେଖୁଥିଲୁ। ଦେଖନ୍ତୁ, ଆମ ମୁଁ ଆପଣମାନଙ୍କୁ କହୁଥିଲି ନା, ଜନ୍ମାଷ୍ଟମୀ ପାଇଁ ମଧ୍ୟ ସାମାନ ମିଳୁଛି। କାଲି ଜନ୍ମାଷ୍ଟମୀ ଥିଲା, ତଥାପି ଜନ୍ମାଷ୍ଟମୀରେ ସାମାନ କିଛି ମିଳୁଛି, ଠାକୁରଙ୍କର ପୋଷାକ, ହାର। ଇଏ ଦେଖନ୍ତୁ, ପନିପରିବା ମଧ୍ୟ ଦେଖ, ସବୁ ପ୍ରକାର ପନିପରିବା ମଧ୍ୟ ରହୁଛି ମାର୍କେଟରେ। ଆପଣ ମାର୍କେଟ ଆସିଲେ ଠିକ୍ ଠାକ୍ ରେଟ୍ରେ ସବୁ କିଛି ଏଠି ମିଳିଯାଏ। ଦେଖନ୍ତୁ, ପନିପରିବା, ଆଳୁ, ସିମଲା ଲଙ୍କା, କ୍ୟାପ୍ସିକମ୍, ସବୁ ପ୍ରକାର ପନିପରିବା ମିଳେ ଏଠି। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଚାଲିବା ଏଠି, ସେଇଥିପାଇଁ ଏଠି ଏତେ ଭିଡ଼ ହେଇଛି। ଏଠି ଜନ୍ମାଷ୍ଟମୀ ପାଇଁ କିଛି ପ୍ରୋଗ୍ରାମ୍ ଚାଲୁଥିଲା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ଭିଡ଼ ହେଇକି ଥିଲେ। ଆମେ ଯେତେବେଳେ ମାର୍କେଟରୁ ଫେରୁଥିଲୁ, ଘରକୁ ଆସୁଥିଲୁ, ତ ଆମ ଘର ପାଖରେ ଜନ୍ମାଷ୍ଟମୀ ପାଇଁ ବହୁତ ଭିଡ଼ ଲାଗିକି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ବେଲୁନରେ ସଜେଇଛନ୍ତି। ଠାକୁର ମଧ୍ୟ ଏଠି ରାଧାକୃଷ୍ଣ ଏପଟେ ସାଇଡ଼ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଭିଡ଼ ମଧ୍ୟ ହେଇଥିଲା ଏଇଠି। ଭଜନ କୀର୍ତ୍ତନ ରାତି ଯାକ ଚାଲିଥିଲା। ରାତି 12ଟା ପରେ ଭୋଗ ପ୍ରସାଦ ହେଲା ପରେ କାର୍ଯ୍ୟକ୍ରମ ଶେଷ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଜନ୍ମାଷ୍ଟମୀ ପ୍ରୋଗ୍ରାମ। ଫ୍ରେଣ୍ଡସ୍, ଆମେମାନେ ବଜାରରୁ ଆସିକି ବର୍ତ୍ତମାନ ଖାଇବା ପିଇବା ମଧ୍ୟ ସରିଲାଣି, ଖାଇସାରିଲିଣି। କାଲି ଆମର ପୂଜା ଅଛି କହି ମୁଁ ମେହେନ୍ଦି ଲଗେଇଛି। ଆଉ ଗୋଟେ ହାତରେ ମଧ୍ୟ ଲଗେଇବି, ଲଗେଇନି। ଆଉ କାଲି ସକାଳେ ଦେଖା ହେବ। Good night friends. Good morning guys. ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 6ଟା। ବର୍ତ୍ତମାନ ମୁଁ ଗାଧୋଇ ଫାଧେଇକି ଆସିଯାଇଛି। ତ ଆଜି ଆମର ପୂଜା ଅଛି। ପୂଜା ହେଉଛି ରାକ୍ଷୀ ଖୋଲିବାର ପୂଜା, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ। କାଲି ରାତିରେ ତ ମାର୍କେଟ ଯାଇକି ଆସିଲା ଲେଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଖାଇ ପିଇକି ଶୋଇପଡ଼ିଥିଲୁ। ବର୍ତ୍ତମାନ ଅଟା ଚକଟିବା, ଆଳୁ ସିଝେଇବାକୁ ମୁଁ ବସେଇ ଦେଇଛି। ପୁରୀ ଆଳୁ ତରକାରୀ ଆଉ ଗୁଲଗୁଲା ହେବ ଆମର ଏଇ ପୂଜାରେ। ବର୍ତ୍ତମାନ ଅଟା ଚକଟା ଚାଲିଛି ଫ୍ରେଣ୍ଡସ୍। ଅଟା ଚକଟୁଛି, ସେପଟେ ଆଳୁ ସିଝା ହେବାକୁ ବସିଛି। ଅଟା ଚକା ମଧ୍ୟ ହେଇଲା, ଆଳୁ ମଧ୍ୟ ଏଠାରେ ସିଝୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ଏପଟେ ପୁରୀ ଛଣା ଆରମ୍ଭ ହେଇଗଲାଣି। ପୁରୀ ଛାଣି ଆରମ୍ଭ ଚାଲିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ପୁରୀ ମୁଁ ଅଧା ବେଲୁଛି, ଅଧା ଛାଣୁଛି। ଏକୁଟିଆ ଥିଲେ ଏମିତି ଟିକେ ହୁଏ ଫ୍ରେଣ୍ଡସ୍। 2 ଜଣ ଥିଲେ କ'ଣ, ଜଣେ ବେଲି ଦେଲେ ଜଣେ ଛାଣିଦେଲେ ହେଇଯାଏ। ତ ସକାଳ ସମୟ, ମୁଁ ଅଳ୍ପ କିଛି ପୂଜା ପାଇଁ ଆଗେ କରିଦେଉଛି। ପୁରୀ ଗୁଲଗୁଲା ଆଗେ ଛାଣି ଦେଉଛି, ତାପରେ ପୂଜା କାମ ସରିଲେ ଆଉ ବାକି ସବୁ କରିବି। ଆପଣ ଦେଖିପାରୁଥିବେ। ଆଉ ଏଇନା ମୁଁ ଚା ବନେଇବି, ତରକାରୀ ମୁଁ ପଛରେ ବନେଇବି। ଆମକୁ ଲେଟ୍ ହେଉଛି, ଜଲ୍ଦି ଯିବେ, ଗଲା ପରେ ତରକାରୀ ବନେଇ ନେବି। କିନ୍ତୁ ଆମ ପୂଜାରେ ଗୁଲଗୁଲା ପୁରୀ ଦରକାର। ଗୁଲଗୁଲା ପୁରୀ ଆମର ରେଡ଼ି। ଏଇଠି ପୂଜା ଚାଲିଛି, ଆମେ 2 ଜଣ ମିଶିକି ପୂଜା କରୁଛୁ। ଦେଖନ୍ତୁ କେମିତି ପୂଜା ହେଉଛି। ଏ ପୂଜା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ। ଯେତେକ ଓଡ଼ିଶାବାସୀ ଅଛନ୍ତି, ମାରୱାଡ଼ି ମାନେ, ରାଜସ୍ଥାନୀ ଲୋକମାନେ ତ ଜାଣିଛନ୍ତି। ଏମିତି ପୁରୀ ଗୁଲଗୁଲା ଆମେ ପ୍ରସାଦ ହିସାବରେ ଠାକୁର ତୁଳସୀ ଗଛରେ ଆମେ ଏମିତି ଚଢ଼ଉ। ଟିକେ ପାଣି ଜଳ ସେବନ କରନ୍ତି ମାତା ତୁଳସୀ ମାତା। ତାପରେ ଆମର ଏଇ ଟୀକା କାଢ଼ନ୍ତି, ରୋଳି ଚାଉଳକୁ କହନ୍ତି, ରୋଳି ଚାଉଳରେ ଟୀକା କଢ଼ାଯାଏ। ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ପୂଜା ପୂଜା କରିସାରିଲା ପରେ ହାତରୁ ରାକ୍ଷୀ ଖୋଲାଯାଏ। ରାକ୍ଷୀ ଖୋଲିକି ଠାକୁରଙ୍କୁ ଚଢ଼ାଯାଏ। 8 ଦିନ ପରେ ଆମର ରାକ୍ଷୀ ଖୋଲାଯାଏ। ଦେଖିପାରୁଥିବେ ଆପଣମାନେ, ଏ ରାକ୍ଷୀ ଠାକୁରଙ୍କୁ ଚଢ଼ା ଦିଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ ରାକ୍ଷୀ ଖୋଲା ପୂଜା କେମିତି ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଯେମିତି ରାକ୍ଷୀ ଯେଉଁଦିନ ବନ୍ଧା ହୁଏ, ମାନେ ରାକ୍ଷୀ ପୂର୍ଣ୍ଣମୀର 8 ଦିନ ପରେ ଆମର ରାକ୍ଷୀ ଖୋଲା ହେବାର ବି ଗୋଟେ ପୂଜା ରହିଥାଏ। ଆଉ ଏଇ ପୂଜା ଆମର ଜନ୍ମାଷ୍ଟମୀ ପରଦିନ ନବମୀ ଦିନ ହେଇଥାଏ। ଆକୁ ଆମେ ଗୁଗା ନବମୀ ବୋଲିକି କହୁ। ଆଉ ଗୁଗା ମହାରାଜ ଜଣେ ରାଜସ୍ଥାନର ରାଜା ବୋଧେ ଥିଲେ, ତାଙ୍କ ଦ୍ୱାରା ଏଇ ପୂଜାଟା ନିଅନ୍ତୁ। ଆଉ ଲାଇକ୍ କମେଣ୍ଟ ସେୟାର କରିବା ତ ଆପଣ ଭୁଲିବେନି, ସେଇଟା ମୁଁ ଜାଣିଛି। Okay friends, bye, take care.